କଇଁଛ ସୁରକ୍ଷା ପାଇଁ ପଦକ୍ଷେପ। ସମୁଦ୍ରରେ ମାଛ ମାରିବା ଉପରେ କଟକଣା। ମେ 31 ତାରିଖ ଯାଏ ମାଛ ମାରିବା ନିଷେଧ। ନିୟମ ଖିଲାପ କଲେ ଜୋରିମାନା ସହ ଜେଲ୍ ଦଣ୍ଡ। ଶୀତ ଋତୁ ସହ ଆରମ୍ଭ ହୋଇଛି ବିରଳ ଅଲିଭ୍ ରିଡ୍ଲେ କଇଁଛଙ୍କ ପ୍ରଜନନ ଋତୁ। ତେଣୁ କଇଁଛଙ୍କ ସୁରକ୍ଷା ପାଇଁ ତତ୍ପର ହୋଇଛି ବନ ବିଭାଗ। ସାତ ମାସ ଗହୀର ମଥାରୁ ଅସ୍ତରଙ୍ଗ ଦେବୀ ମୁହାଣ ପର୍ଯ୍ୟନ୍ତ ସମୁଦ୍ରରେ ମାଛ ମାରିବା ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ମେ 31 ପର୍ଯ୍ୟନ୍ତ ଅଲିଭ୍ ରିଡ୍ଲେଙ୍କ ସୁରକ୍ଷା ପାଇଁ ବନ ବିଭାଗ କଡ଼ା ପଦକ୍ଷେପ ଗ୍ରହଣ କରିଛି। ମେସିନ୍ ଡଙ୍ଗା ଏବଂ ଟ୍ରଲର୍‌ରେ ଧକ୍କା ହୋଇ କଇଁଛଙ୍କ ମୃତ୍ୟୁ ହେଉଥିବାରୁ ଏଭଳି ପଦକ୍ଷେପ ନିଆଯାଇଛି। ନିୟମ ଉଲ୍ଲଂଘନ କଲେ ଡଙ୍ଗା ଜାଲ ଜବତ ସହିତ ଜୋରିମାନା ଏବଂ ଜେଲ୍ ଦଣ୍ଡ ମଧ୍ୟ ହେବ। କଇଁଛ ଅଣ୍ଡା ବଞ୍ଚେଇ ପାରିବା ତ ଭବିଷ୍ୟତରେ ସେଇ ଅଣ୍ଡା ଫୁଟିକି ଯେଉଁ ମାନେ ଭବିଷ୍ୟତରେ ସେ କଇଁଛ ଛୁଆ ଫୁଟି ବାହାରିକି ଆମର ଏଇ ଏରିଆରେ ଫେରିଲେ ଆମର ଏଇ ଜାଗାରେ ଅଧିକା ନେଷ୍ଟିଂ ହେବାର ସମ୍ଭାବନା ଅଛି। ତା ଛଡ଼ା ମୁଖ୍ୟ କାରଣ ହେଉଛି ଆମର ମାସ୍ ନେଷ୍ଟିଂ ଜାଗା ଗୁଡ଼ା ଆସ୍ତେ ଆସ୍ତେ କମିଯାଉଛି। ତ ଯେହେତୁ କମିଯାଉଛି ଆପଣଙ୍କ ସେ ଯେଉଁ କଇଁଛ ଗୁଡ଼ା ମାସ୍ ନେଷ୍ଟିଂ କରନ୍ତି ସେମାନେ ଏପଟେ ଫିଟି ଆସୁଛନ୍ତି। ତେଣୁ ଆମର ଦାୟିତ୍ୱ ହେଉଛି ସେ କଇଁଛ ଯାହା ବି ଏପଟେ ଆସୁଛନ୍ତି କଇଁଛମାନେ ଅଣ୍ଡା ଦେବାକୁ ତାଙ୍କର ଅଣ୍ଡା ଗୁଡ଼ାକୁ ସୁରକ୍ଷା ରଖିବାର। ସକ୍ସେସ୍ ରେଟ୍ କେମିତି ଅଧିକା ହେବ ସେଇ ବିଷୟରେ ତାଙ୍କୁ ଆମେ ବୁଝେଇଲୁ। ପୁଣି ଆମେ ଫର୍ଦର ପ୍ଲାନ୍ କରିଛୁ ଯେ ଅନ୍ ଦ ଫିଲ୍ଡ ଯେତେବେଳେ କଇଁଛ ଆସିକି ଅଣ୍ଡା ଦେବେ ପୁରା ଫିଲ୍ଡକୁ ଯାଇକି କଲେକ୍ସନ୍ ଅଫ୍ ଦି ଏଗ୍ ଆଣ୍ଡ ହ୍ୟାଚେରୀ ଭିତରେ ଅଣ୍ଡା ରହିକି କେମିତି ସକ୍ସେସ୍ ରେଟ୍ ଛୁଆ ବାହାରିବ ତା'ର ଡିଟେଲ୍ ସାଇଣ୍ଟିଫିକାଲ ମେଥଡ଼ରେ ତାଙ୍କୁ ଥର୍ମୋମିଟର ଗ୍ଲୋଭ୍ସ ଆଣ୍ଡ ଯାହା ଯାହା ଦରକାର ଅଛି ମନିଟରିଂ ଆଣ୍ଡ ରେକର୍ଡିଂ କରିବା ପାଇଁକି ଇନ୍ଷ୍ଟ୍ରକ୍ସନ୍ ଦେଇଦେଇଛୁ। ତେଣୁ ସେ ଅନୁସାରେ ସେ କଲାପରେ ତେଣୁ ଆମର ନିଶ୍ଚିତ ଭାବରେ ସକ୍ସେସ୍ ରେଟ୍ ଆହୁରି ଅଧିକା ହେବ। ସାମୁଦ୍ରିକ କଇଁଛଙ୍କ ସୁରକ୍ଷା ପାଇଁ ଚିଲିକା ବନ୍ୟପ୍ରାଣୀ ବନଖଣ୍ଡ ବାଲୁଗାଁ ପକ୍ଷରୁ ନୂଆପଡ଼ା ବନାଞ୍ଚଳରେ ତାଲିମ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ପ୍ରତି ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବନ ବିଭାଗ ପକ୍ଷରୁ କଇଁଛଙ୍କ ଅଣ୍ଡାକୁ ସଂଗ୍ରହ କରି ହ୍ୟାଚେରୀରେ ରଖାଯିବ। ସେଥିରୁ ଛୁଆ ବାହାରିବା ପରେ ସମୁଦ୍ରରେ ଛଡ଼ାଯିବ। ଏଥିପାଇଁ ରମ୍ଭା ନୂଆପଡ଼ା ଏବଂ ସାତପଡ଼ା ରେଞ୍ଜରେ 3 ଲେଖାଏଁ ହ୍ୟାଚେରୀ ପ୍ରସ୍ତୁତ କରାଯାଇଛି। କଇଁଛ ସୁରକ୍ଷା ପାଇଁ 9 କ୍ୟାମ୍ପ କରାଯାଇଥିବା ବେଳେ ପ୍ରତି କ୍ୟାମ୍ପରେ 5 ଲେଖାଏଁ କର୍ମଚାରୀ ନିୟୋଜିତ ହୋଇଛନ୍ତି। ଓଡ଼ିଶାର ବେଷ୍ଟ ରିସର୍ଚ୍ଚ ପର୍ସନ୍ ଯେଉଁମାନେ ଏଇ କଇଁଛ ସହିତ ଆକ୍ଟିଭିଟି ସହିତ କାର୍ଯ୍ୟକ୍ରମ କରିଛନ୍ତି ତାଙ୍କ ଦୀର୍ଘ ଅଭିଜ୍ଞତା ଅଛି ସେଇମାନଙ୍କୁ ଆମେ ଗେଷ୍ଟ ହିସାବରେ ଡାକିଥିଲୁ ଏବଂ ସେମାନେ ଆମର ଷ୍ଟାଫ୍ମାନଙ୍କୁ ଡିଟେଲ୍ସ ବୁଝାଇଲେ ଯାହାଫଳରେ କି ଆମର ନିକଟ ଭବିଷ୍ୟତରେ ଯେଉଁ ଆମର କ୍ୟାମ୍ପ ଗୁଡ଼ିକ ଏବେ ଫଙ୍କସନ୍ ହେଉଛି ଏବଂ ତାଙ୍କର ସେଇ କାର୍ଯ୍ୟ ଭିତରେ କୌଣସି ପ୍ରକାର ଯେମିତି ପ୍ରୋବ୍ଲେମ୍ ନହେବ ଏବଂ ସୁରୁଖୁରୁରେ ସବୁ କାମ ହୋଇଯିବ ସେଥିପାଇଁ ଆମର ଏଇ କର୍ମଚାରୀର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ସମୁଦ୍ର କୂଳରେ ଲାଗିବ ଅଲିଭ୍ ରିଡ୍ଲେଙ୍କ ଭିଡ଼। ଅଣ୍ଡା ଫୁଟିବା ପରେ କିଭଳି ସୁରକ୍ଷିତ ସମୁଦ୍ରକୁ ଯିବେ କଇଁଛ ଛୁଆ ସେଥିପାଇଁ ତତ୍ପର ବନ ବିଭାଗ। ପୁରୀରୁ କାଳୁଚରଣ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।